ଚାଷ କ୍ଷେତ୍ରରେ ପଡ଼ିଛି ମହିଳାଙ୍କ ପାଦ। ହେଲେ ଏଥର ଶ୍ରମିକ ଭାବେ ନୁହେଁ, ଉତ୍ପାଦିକା ଭାବେ ନିଜ ପାଇଁ ନିଜେ ତିଆରି କରିଛନ୍ତି ସ୍ୱତନ୍ତ୍ର ଏକ ସ୍ଥାନ। ଦେବୀ ଶକ୍ତି ଉତ୍ପାଦିକା ଦଳ ଗଢ଼ି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ନୂଆଗାଁର ଏହି ମହିଳା ସଦସ୍ୟମାନେ ପ୍ରଥମ କରି ସାମୂହିକ ଭାବେ ବଡ଼ ଆକାରରେ କରିଛନ୍ତି ନାନା ପ୍ରକାରର ପରିବା ଚାଷ। ଏଭଳି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଥିବା କହନ୍ତି ଦଳର ଜଣେ ସଭ୍ୟା ଲକ୍ଷ୍ମୀପ୍ରିୟା ମହାନ୍ତି। ଲକ୍ଷ୍ମୀ କହନ୍ତି, ଆଗରୁ କୃଷି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ 80% ଥିବା ସତ୍ତ୍ୱେ ମହିଳାଙ୍କୁ ମିଳିପାରୁନଥିଲା ସ୍ୱୀକୃତି। ଏବେ ଆମେ ଫସଲ ଫଳାଉଛୁ, ବିକ୍ରି କରୁଛୁ ଓ ହାତରେ ଦୁଇ ପଇସା ଧରିପାରୁଛୁ। କରଞ୍ଜିଆ ସହକାରୀ ଉଦ୍ୟାନ ଅଧିକାରୀ ଲକ୍ଷ୍ମୀପ୍ରିୟା ନାୟକ କହନ୍ତି, ମହିଳା ଚାଷୀମାନେ ଏବେ ମୂଲଚାଲ କରି ଠିକ୍ ଦରରେ ବିକ୍ରି କରିବାର ସାମର୍ଥ୍ୟ ହାସଲ କରିଛନ୍ତି। ଯେହେତୁ ଆଗରୁ ମହିଳାମାନେ ଯେଉଁ ଚାଷବାସ କରୁଥିଲେ କିନ୍ତୁ ଠିକ୍ ପଦ୍ଧତିରେ କରୁନଥିଲେ, ବିକ୍ରି ବଟା ପାଇଁ ପୁରୁଷମାନେ ସବୁ ଯାଉଥିଲେ, ଯାହାଫଳରେ କି ଟଙ୍କା ପଇସା ସବୁ ପୁରୁଷମାନଙ୍କ ହାତକୁ ପଳାଇ ଯାଉଥିଲା। ତ ଏବେ ଆମର ମହିଳା ଚାଷୀମାନେ ଗୋଟେ ଗ୍ରୁପ୍ ଗଠନ କଲେ, ଯେଉଁଟା ପ୍ରଡ୍ୟୁସର୍ ଗ୍ରୁପ୍ ମାଧ୍ୟମରେ ଏବେ ଚାଷବାସ କରିକି ମହିଳାମାନେ ମାନେ ଏକାଠି ଚାଷ କରୁଛନ୍ତି, ଗୋଟେ ବଡ଼ ଆକାରରେ ଚାଷ କରୁଛନ୍ତି ଏବଂ ଏକାଠି ପନିପରିବାକୁ କଲେକ୍ଟ କରିକି ସେମାନେ ବିକ୍ରି ବଟା ବେପାରୀକୁ ଡାକିକି ଦେଉଛନ୍ତି। ମୁଁ ବି ଏଠି ଆଜି ମୁଁ ଭିଜିଟ୍ କରିଛି, ତ ଯେହେତୁ ଭିଜିଟ୍ କରିକି ମୁଁ ଦେଖିଲି ବହୁତ ଭଲ ସେମାନେ କରିଛନ୍ତି। ତା ସହିତ ସେମାନଙ୍କୁ ଯେଉଁ ସ୍କିମ୍ର ଆମେ ତାଙ୍କୁ 12,550 ସବସିଡ଼ି ଦେଇଛୁ, ସେମାନେ ଅଦର କ୍ରପ୍ ମଧ୍ୟ କରିପାରୁଛନ୍ତି। ଆଉ ତାଙ୍କୁ ଆମେ ପଚାରିକି ଯେତିକି ବୁଝିଲୁ ସେଥିରେ ସେମାନେ ଯେଉଁ ସହାୟତା ସେମାନେ ପାଉଛନ୍ତି, ତା ସହିତ ସେମାନଙ୍କର ମାର୍କେଟିଂ ପାୱାର ମଧ୍ୟ ବଢ଼ୁଛି କହୁଛନ୍ତି। ତାପରେ ସେମାନଙ୍କର ବାର୍ଗେନିଂ ପାୱାର ମଧ୍ୟ ବଢ଼ିବା ହେତୁ ସେମାନେ ଅଧିକା ରେଟ୍ ମଧ୍ୟ ତାଙ୍କୁ ବିକ୍ରି କରିପାରୁଛନ୍ତି, ଯାହାଫଳରେ ସେମାନେ ଅଧିକ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ଧାଡ଼ି ଧାଡ଼ି ହୋଇ ଲଗାଯାଇଛି ଜହ୍ନି, ଭେଣ୍ଡି, କଲରା ଆଉ ଝୁଡ଼ୁଙ୍ଗ। କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇଁ ଗ୍ରହଣ କରାଯାଇଛି ନେଟିଂ ଓ ମଲ୍ଚିଂ ପଦ୍ଧତି। ବାଉଁଶର ଭାରା ଦିଆଯାଇ ବନ୍ଧା ଯାଇଥିବା ପ୍ଲାଷ୍ଟିକ୍ ତାରରେ ସୁନ୍ଦର ଭାବେ ମାଡ଼ିଛି ଜହ୍ନି ଆଉ କଲରା ଲତା। ଗଛଗୁଡ଼ିକରେ ଫଳିଥିବା ଝୁଡ଼ଙ୍ଗ ଆଉ କଲରାକୁ ତୋଳି ଟ୍ରେରେ ଭରୁଥିବା ଏହି ମହିଳା ଚାଷୀଙ୍କ ମୁହଁରେ ଏବେ ଆତ୍ମତୃପ୍ତିର ଝଲକ। 6 ଏକର ଜମିରେ ସମୁଦାୟ 30,000 ଟଙ୍କା ଖର୍ଚ୍ଚ ହୋଇଥିବା ଏହି ଚାଷରୁ 1.5 ଲକ୍ଷର ଆୟ ମିଳିବାର ସମ୍ଭାବନା ଥିବା କହିଛନ୍ତି ଦଳର ଅନ୍ୟ ଜଣେ ସଦସ୍ୟା। ଆଗରୁ ଆମେ ଚାଷ କରୁଥିଲୁ, କିନ୍ତୁ ଜାଗା ଥିଲା, ଚାଷ ବି କରୁଥିଲୁ, କିନ୍ତୁ କମ୍ ଟିକେ ଚାଷ କରୁଥିଲୁ। ଏମିତି ଆମକୁ ଉନ୍ନତ ପଦ୍ଧତିରେ ଜଣାନଥିଲା, ଆମକୁ ପ୍ରଧାନ ସହାୟତାରେ ବହୁତ ଟ୍ରେନିଂ ମିଳିଛି, ତାପରେ ହର୍ଟିକଲଚର ତରଫରୁ ବି ଆମକୁ ବହୁତ ମାନେ ଟ୍ରେଲିଜ କରିବା ପାଇଁ ଆମକୁ 12,500 ଲେଖାଏଁ ଦିଆହେଇଛି। ଉତ୍ପାଦିକା ଦଳ ଜରିଆରେ ହେଉଥିବା ପନିପରିବା ଚାଷ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ଉତ୍ପାଦନ ବୃଦ୍ଧି ଓ ସ୍ଥାନୀୟ ଅଞ୍ଚଳରେ ତାଜା ପରିବା ଯୋଗାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।